ସିନିୟର ନ୍ୟାସନାଲ୍ସରେ ଗୋଟେ ବି ମେଡ଼ାଲ ନଥିଲା ଆମ ପାଖରେ 76 ଇୟର୍ସ ହେଇଗଲାଣି ୱି ହାଡ୍ ଜିରୋ ମେଡ଼ାଲ୍ସ ଇନ୍ ସିନିୟର ନ୍ୟାସନାଲ୍ସ ଦିସ୍ ଇୟର୍ ୱି ୱନ୍ 6 ସିନିୟର ନ୍ୟାସନାଲ୍ସ ମେଡ଼ାଲ ଆଇ ବିଲଙ୍ଗ ଟୁ ଓଡ଼ିଶା କହିଲେ ସେମାନଙ୍କ ଭିତରେ ସେ ଖୁସିଟା ଖୁସିଟା ମିଳୁନଥିଲା ଇନଫ୍ୟାକ୍ଟ ଆପଣଙ୍କୁ ନିଚା ଦେଖେଇବାର ସୁଯୋଗଟା ସେମାନେ ପାଉଥିଲେ କି ଓଡ଼ିଶାରୁ ଆସିଛି ମୁଁ ଯେଉଁ ଲୋକମାନଙ୍କୁ 2 ବର୍ଷ ତଳେ ଜାଣିଥିଲି ଯେଉଁ ଲୋକମାନେ ମୋତେ 2 ବର୍ଷ ତଳେ କହିଥିଲେ କି ସ୍ପୋର୍ଟସରେ କିଛି ବି ନାହିଁ ସ୍ପୋର୍ଟସ କରିକି ଟାଇମ୍ ୱେଷ୍ଟ କରୁଛନ୍ତି ଆପଣ ନିଜର 2 ବର୍ଷ ପରେ ହିଁ ସେମାନେ ନାଓ ଦେ ଆର୍ ଟେଲିଂ ମି ଥ୍ୟାଙ୍କ ଗଡ୍ ୟୁ ଡିଡ୍ଣ୍ଟ ଲିସନ୍ ଟୁ ଅସ୍ ଆଜିର ଅତିଥି ଆନ୍ତର୍ଜାତୀୟ ସନ୍ତରଣକାରୀ ପ୍ରତ୍ୟାଶା ରାୟ 26 ନଭେମ୍ବର ସକାଳ 8:30 Presenting sponsor. Because precious moments are priceless. Kimji, jeweler since 1936. Associate sponsor. Mangal Din, Antararu Katha Hua Prabhunka Saha. Birla Opus Pants. Make life beautiful. जदि आपणको आम भिडियोटि भल लागिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।